ଆଜି ଦ୍ୱିତୀୟ ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଶ୍ୱ ଓଡ଼ିଆ ଭାଷା ସମ୍ମେଳନ ଓ ଭାଷା ସାହିତ୍ୟ ସହ ଜଗନ୍ନାଥ ସଂସ୍କୃତିର ଆଲୋଚନା ଉପଲକ୍ଷେ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଉତ୍ସବରେ ବିଭିନ୍ନ ଅତିଥି ଗ୍ରହଣ ସହଯୋଗ କରିଥିଲେ, ଯଥା ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ଓ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଓ ଗଦାଧର ମିଶ୍ର, ଡକ୍ଟର ଗଦାଧର ମିଶ୍ର ଓ ରାଜକିଶୋର ସାମଲ ଇତ୍ୟାଦି ଅଧ୍ୟାପକ, ଯେଉଁମାନେ ଜଗନ୍ନାଥ ସଂସ୍କୃତି ଓ ଓଡ଼ିଆ ସାହିତ୍ୟ ଉପରେ ପ୍ରଗାଢ଼ ବକ୍ତା ଅଟନ୍ତି। ସେମାନେ ଆସି ପିଲାମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆଉ ଏ ଉଦ୍ବୋଧନ ସହିତ ପିଲାମାନଙ୍କର ଯୋଉ ଆଗ୍ରହ, ଉତ୍ସାହ ସହକାରେ ଓଡ଼ିଆ ଭାଷା ସମ୍ମିଳନୀ, ଭାଷା ସାହିତ୍ୟ ସହ ଜଗନ୍ନାଥ ସଂସ୍କୃତିର ଯୋଉ ବିଶଦ ଆଲୋଚନା ଏଠାରେ ଅନୁଷ୍ଠିତ ହେଉଛି, ଏହା ନିଶ୍ଚିତ ଭାବରେ ପିଲାଙ୍କୁ ଉଦ୍ବୁଦ୍ଧ କରିବ ଓ ଆଗାମୀ ମାନସିକତାକୁ ଗଢ଼ିବାରେ ସାହାଯ୍ୟ କରିବ। ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀର ଯୋଉ ଉଦ୍ଘାଟନ ଉତ୍ସବ ଆରମ୍ଭ ହେଉଛି, ଏଥିରେ ମୁଖ୍ୟ ଅତିଥି ଭାବେ ଚିତ୍ତରଞ୍ଜନ ମିଶ୍ର ସାର୍, ଗୋଲକ ବିହାରୀ ଆଚାର୍ଯ୍ୟ ସାର୍, ଗଦାଧର ମିଶ୍ର ସାର୍ ସମସ୍ତେ ଆମର ନିମନ୍ତ୍ରଣ ରକ୍ଷା କରି ଆମକୁ ସହଯୋଗ କରିଥିଲେ। ଏବଂ ଓଡ଼ିଆ ଭାଷା ଯେତେବେଳେ ମରିଯାଉଛି, ଆମେ ସେଇ ପରିପ୍ରେକ୍ଷୀରେ ମୁଁ ପୁଣି ଥରେ ଆମ ସରକାରଙ୍କୁ ବି ଧନ୍ୟବାଦ ଦେଉଛି। ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତେ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ପିଲାମାନଙ୍କୁ ଏକତ୍ର କରି କିଭଳି ମାତୃଭାଷା, ମାତୃଭୂମି ମାକୁ ସମ୍ମାନ ଦେବା, ଆମ ଓଡ଼ିଆ ଭାଷାକୁ ଭୁଲିବା ନାହିଁ, ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ଏକ ନମ୍ବର କରିବା ପାଇଁ ଆମେ ଯେଉଁ ପ୍ରୟାସ କରିବା ପାଇଁ ଚାହୁଁଛୁ ଏବଂ ପ୍ରୟାସ ଆମ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଆମେ ସେଥିପାଇଁ ଗର୍ବିତ ଏବଂ ଆମେ ଚେଷ୍ଟିତ। ଆଉ ଦିନେ ନା ଦିନେ ନିଶ୍ଚିତ ଆମର ଏଇ ଓଡ଼ିଆ ଭାଷା ବିଶ୍ୱରେ ଏକ ନମ୍ବର ହେଇ ଛିଡ଼ା ହେବ, ଏହା ଆମର ଆଶା ଆଉ ଆକାଂକ୍ଷା। କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟର କିପରି ରୁଦ୍ଧିମନ୍ତ ହେବ ଏବଂ ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆମ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ରଙ୍କ ସଭାପତିତ୍ୱରେ ବିଭିନ୍ନ ବରେଣ୍ୟ ଅତିଥିମାନେ ଆସିଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ଆମ କଲେଜର ସଭାପତି, ପରିଚାଳନା କମିଟିର ସଭାପତି ପୂଜ୍ୟ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଶ୍ରୀଯୁକ୍ତ ରାଜକିଶୋର ସାମଲ ଏବଂ ଶ୍ରୀଯୁକ୍ତ ଗଦାଧର ମିଶ୍ର। ଏହି ବରେଣ୍ୟ ଅତିଥିମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ଅନେକ ପିଲାମାନଙ୍କୁ ଅବଗତ କରାଇଲେ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ, ଏହାକୁ ଆହୁରି ସୁରକ୍ଷିତ ରଖିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଲେ। ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଥିଲା, ତା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଏ ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ କିପରି ଭାବରେ ପ୍ରସିଦ୍ଧି ଆହୁରି ବଢ଼ିବ ଆଉ ପିଲାମାନଙ୍କ ମଧ୍ୟରେ ସେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅବଗତ କରିବା ପାଇଁ ସେମାନେ ପରାମର୍ଶ ଦେଇଥିଲେ।